ସରସ୍ୱତୀ ପାର୍ବତୀ 3 ଜଣ କଣ ତାଙ୍କର ମା ଠାରୁ କିଏ ଜନ୍ମ ହେଇଛନ୍ତି ଆଉ କହୁନ କୋଉ ମା ଠାରୁ କିଏ ଜନ୍ମ ହେଇଛି କହୁନ ଲକ୍ଷ୍ମୀ ଜନ୍ମେନି ସିଏ ମା ବାବୁ ଲକ୍ଷ୍ମୀ ସମୁଦ୍ର ବାହାରିଥିଲେ ସେଇଥିପାଇଁ ବରୁଣ ରାଜା ଝିଅ ବୋଲି କୁହନ୍ତି କିନ୍ତୁ ବରୁଣ ରାଜା ସ୍ତ୍ରୀ ତାକୁ ଜନ୍ମ ହଉଥିଲା ନା ସମୁଦ୍ର ବାହାରିଥିଲା ବୋଲି ବରୁଣ ରାଜା ଝିଅ ବୋଲି କୁହନ୍ତି ସରସ୍ୱତୀ ବୋମା ବାହାରିଯିବା ସରସ୍ୱତୀ ବୋମା ବାହା ହେଇଯିବା ଇଏ ବାହାରିଯିବା ବ୍ରହ୍ମା ବ୍ରହ୍ମା ଦେଖିଆ ଆସିବେ ଜୋକ୍ ଚାଲିଛି ଅଲଗା ପ୍ରକାର ସରସ୍ୱତୀ ଯିବା ହେଇଯିବା ବାହା ହେଇନାହାନ୍ତି ଆଉ ଖାଲି କି ନେଇଯିବ ସରସ୍ୱତୀ ଗୀତା ସରସ୍ୱତୀ ଗାୟତ୍ରୀ ଗାୟତ୍ରୀ ତା ନାଁ ହେଲା ସରସ୍ୱତୀ କି ବ୍ରହ୍ମା ସୃଷ୍ଟି କରିଥିଲେ ମୋବାଇଲ କାଢ କହିବାକୁ ଚାହୁଁଛେ ଜମା ଭିଡ଼ିଓ ଦେଖି ଇଏ ଯୋଉ ମହିଷାସୁର କାଠ ଜନ୍ମ ଲାଗେ ମହିଷୀ ଅସୁର ମହିଷାସୁର ଯୋଉ ଦୁର୍ଗା ମାରିଥିଲେ ଯାଉ ସିଏ ବା ଯୋଉ କଣ ଏଟା ଆମର ମହିଷ ଜନ୍ମ କରିଥିଲା ତାକୁ ଅର୍ଜୁନ ଯାଉ ମହିଷୀ ମହିଷୀ ଯାଉ ଜନ୍ମ କରିଥିଲା ମହିଷାସୁର ହେଇ ମଣିଷ ମହିଷୀ ମଣିଷ ଛୁଆ ଜନ୍ମ କରନ୍ତି ଏବେ ଶୁଣୁ ରମ୍ଭ ଅସୁର ବୋଲି ଗୋଟେ ଅସୁର ସିଏ ଯେତେବେଳେ ଯଜ୍ଞ କରୁଥିଲେ ଶିବ ସିଏ ସେ ଯଜ୍ଞ ଯାଇକି ଏ ଯୋଉ ଅଗ୍ନି ଦେବତାଙ୍କୁ ମାନେ ମାଗିଲା ମତେ ଏମିତି ଗୋଟେ ଛୁଆ ଦବ ସିଏ ତ୍ରିପୁର ବିଜୟୀ ଯେମିତି ହବ ବଳିଦାନ ହବ ଯେତେବେଳେ କହିଲା ସିଏ ଯେତେବେଳେ କହିଲା ତୁ ମାନେ ଯାହା ଠାରେ ଆସକ୍ତ ହବୁ ସିଏ ତା ଠାରୁ ତୁ 3 ତ୍ରିପୁର ବିଜୟୀ ଛୁଆ ମାନେ ଲାଭ କରିବୁ କହିଥିଲା ଆସକ୍ତ ମହିଷୀ ଧାରା ହେଲା ମହିଷୀ ଠାରୁ ଜନ୍ମ ହେଲା ଛୁଆଟା ଇଏ ସବୁ ମହିଷୀ ଛୁଆ ମହିଷୀ ଛୁଆ ହଉଛି ମଣିଷ ଛୁଆ ହଉନାହାନ୍ତି ମଣିଷ ଛୁଆ ସିଏ କଣ ମଣିଷ ସିଏ ତ ଅସୁର ରହିଥିଲା